ନମସ୍କାର ସଂସ୍କୃତି ସମୀକ୍ଷାର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାନସ ରଥ ଭାରତ ସ୍ୱାଧୀନ ହେବାର ଏଗାର ବର୍ଷ ପୂର୍ବରୁ ଓଡ଼ିଶାକୁ ମିଳିଥିଲା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଓଡ଼ିଆ ନେତାମାନେ ଲାଗିପଡ଼ି ବ୍ରିଟିଶ ସରକାରଙ୍କୁ ମନେଇ କୌଣସି ମୋତେ ନିଜର ଦାବି ହାସଲ କରିନେଇଥିଲେ ବ୍ରିଟିଶ ପାର୍ଲାମେଣ୍ଟରେ ପାରିତ ହୋଇଥିବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ନାଇଣ୍ଟିନ୍ ଥାର୍ଟି ଫାଇଭ୍ ଅନୁସାରେ ପ୍ରାଦେଶିକ ସରକାର ଗୁଡ଼ିକ ପାଇଁ ହୋଇଥିଲା ନିର୍ବାଚନ ଓଡ଼ିଶାରେ ବି ସେହି ସମୟରେ ନିର୍ବାଚନ ହୋଇଥିଲା ଭାରତୀୟ ଜାତୀୟ କଂଗ୍ରେସ ଅସନ୍ତୁଷ୍ଟ ଥାଇ ମଧ୍ୟ ନିର୍ବାଚନରେ ସାମିଲ ହୋଇଥିଲା ତେବେ କେମିତି ହୋଇଥିଲା ଏ ନିର୍ବାଚନ ଆଉ ସଂଖ୍ୟାଗରିଷ୍ଠ ଦଳ ପରିବର୍ତ୍ତେ କେଉଁ ପରିସ୍ଥିତିରେ ସଂଖ୍ୟାଲଘୁ ଦଳକୁ ଦିଆଗଲା ସରକାର ଗଢ଼ିବା ପାଇଁ ସୁଯୋଗ ଆସନ୍ତୁ ସମୀକ୍ଷା କରିବା ଏହି ଅଧ୍ୟାୟରେ ଉଣେଇଶହ ଛତିଶ ମସିହା ଅପ୍ରିଲ ପହିଲାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଜନ୍ମ ନେଇଥିଲା ଏ ହେଉଛି ପ୍ରଥମ ପ୍ରଦେଶ ଯାହାକି ଭାଷା ଭିତ୍ତିରେ ସୃଷ୍ଟି ହୋଇଥିଲା ଆଗରୁ ଓଡ଼ିଶା ଗଠନ ସମ୍ପର୍କରେ ଆମେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଛୁ କେମିତି ବିଭିନ୍ନ ସମସ୍ୟା ଭିତରେ ଓଡ଼ିଶା ଗଠନ ହୋଇଥିଲା ସେ ବିଷୟରେ ଜାଣିବା ପାଇଁ ଆପଣ ସେଇଠିକୁ ଦେଖିପାରିବେ ସ୍ୱତନ୍ତ୍ର ପ୍ରଦେଶ ହେବା ପରେ ଓଡ଼ିଶାରେ ସରକାର ଗଠନ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଆଉ ନିର୍ବାଚନ ସରିବା ଯାଏ ଶାସନ ଦାୟିତ୍ୱ ରାଜ୍ୟପାଳଙ୍କ ହାତରେ ରହିଥିଲା ଶାସନ କ୍ଷେତ୍ରରେ ପରାମର୍ଶ ଦେବା ପାଇଁ ରାଜ୍ୟପାଳ ଗୋଟିଏ କୋଡ଼ିଏ ଜଣିଆ କମିଟି ଗଠନ କରିଥିଲେ ପରାମର୍ଶଦାତା କମିଟିର ପ୍ରଥମ ବୈଠକ ପୁରୀ ମ୍ୟୁନିସିପାଲ କାଉନ୍ସିଲ୍ ହଲ୍ରେ ହୋଇଥିଲା ଏହି ବୈଠକରେ ନିର୍ବାଚନ ଓ ଭୋଟର ତାଲିକା ପ୍ରସ୍ତୁତି କଥା ସ୍ଥିର ହୋଇଥିଲା ନିଷ୍ପତ୍ତି ହେଲା ଯେ କଟକରେ ସେକ୍ରେଟେରିଏଟ୍ ହେବ ସେତେବେଳେ ଯେଉଁ ଭୋଟର ତାଲିକା ପ୍ରସ୍ତୁତ ହୋଇଥିଲା ସେଥିରେ ସବୁ ସାବାଳକ ଭୋଟ ଦେବାର ଅଧିକାର ପାଇନଥିଲେ ଓଡ଼ିଶାରେ ସେତେବେଳେ ଲୋକ ସଂଖ୍ୟା ପ୍ରାୟ ବୟାଅଶୀ ଲକ୍ଷ ଥିଲା କିନ୍ତୁ ଭୋଟର ତାଲିକାରେ ମାତ୍ର ପାଞ୍ଚ ଲକ୍ଷ କୋଡ଼ିଏ ହଜାର ପାଞ୍ଚଶହ ଚଉରାଅଶୀ ଜଣଙ୍କ ନାମ ରହିଥିଲା ସେମାନଙ୍କ ମଧ୍ୟରୁ ଚାରିଲକ୍ଷ ନବେ ହଜାର ତିନିଶହ ଏକାଅଶୀ ଜଣ ଭୋଟ ଦେଇଥିଲେ ଏହି ନିର୍ବାଚନ ଉଣେଇଶହ ସଇଁତିରିଶ ମସିହା ଜାନୁଆରୀ ଅଠରରୁ ତେଇଶ ତାରିଖ ଯାଏ ଚାଲିଥିଲା ଏଥିରେ ଛପନ ଜଣ ନିର୍ବାଚିତ ହୋଇଥିଲେ ଓ ଚାରିଜଣଙ୍କୁ ମନୋନୀତ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଉଣେଇଶହ ପଇଁତିରିଶରେ ପ୍ରାଦେଶିକ ସରକାରମାନଙ୍କୁ ଆଇନ ତିଆରି କରିବା କ୍ଷମତା ଦିଆଯାଇନଥିଲା ସେଥିରେ ଏମିତି ବ୍ୟବସ୍ଥା ଥିଲା ଯେ ଗଭର୍ଣ୍ଣର ଚାହିଁଲେ ମନ୍ତ୍ରୀ ପରିଷଦର ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇପାରିବେ କିମ୍ବା ବଦଳାଇ ଦେଇପାରିବେ ଏମିତିଆ ବ୍ୟବସ୍ଥାକୁ ଭାରତୀୟ ଜାତୀୟ କଂଗ୍ରେସ ବିରୋଧ କରୁଥିଲା ତଥାପି ନିର୍ବାଚନରେ ସାମିଲ ହୋଇଥିଲା କଂଗ୍ରେସ ବ୍ୟତୀତ ପାରଳାଖିମୁଣ୍ଡି ରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓଙ୍କ ଓଡ଼ିଶା ନ୍ୟାସନାଲିଷ୍ଟ ପାର୍ଟି କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ୟୁନାଇଟେଡ଼ ପାର୍ଟି ସ୍ୱାଧୀନ ପାର୍ଟି ଓ ମୁସଲିମ୍ ଲିଗ୍ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ମଧୁବାବୁଙ୍କୁ ସେତେବେଳେ ଅଣାନବେ ବର୍ଷ ହୋଇଯାଇଥିଲା ତେଣୁ ବୟସ ଦୃଷ୍ଟିରୁ ସେ ଆଉ ଓଡ଼ିଶା ରାଜନୀତିରେ ମୁଣ୍ଡ ଖେଳାଉନଥିଲେ ପଣ୍ଡିତ ନୀଳକଣ୍ଠ ଦାସ ଯିଏକି ସତ୍ୟବାଦୀର ପଞ୍ଚଶାଙ୍ଗ ଭିତରୁ ଜଣେ ସେ ସେତେବେଳେ ସେଣ୍ଟ୍ରାଲ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ସଦସ୍ୟ ଥିଲେ ସିଏ ଓଡ଼ିଶାରେ କଂଗ୍ରେସର ନିର୍ବାଚନୀ ଦାୟିତ୍ୱ ନେଇଥିଲେ ତାଙ୍କରି ବଳିଷ୍ଠ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ ନିର୍ବାଚନ ଲଢ଼ିଥିଲା ନିର୍ବାଚନ ପରିଚାଳନାରେ ଯେମିତି ସାମାନ୍ୟତମ ତ୍ରୁଟି ନ ରୁହେ ସେଥିପାଇଁ ନୀଳକଣ୍ଠ ଦାସ ନିଜେ କୌଣସି ଆସନରୁ ପ୍ରାର୍ଥୀ ହୋଇନଥିଲେ ତେବେ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ବିଭିନ୍ନ ନିର୍ବାଚନୀ ମଣ୍ଡଳୀକୁ ଯାଇ ପୁରା ଦମ୍ରେ ପ୍ରଚାର କରିଥିଲେ ଜବାହାରଲାଲ ନେହେରୁ ବି ଓଡ଼ିଶା ଆସି ସାଲେପୁର କେନ୍ଦ୍ରାପଡ଼ା ଜଗତସିଂହପୁର କଟକ ପୁରୀ ଓ ବ୍ରହ୍ମପୁର ପ୍ରଭୃତି ଅଞ୍ଚଳରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ନେହେରୁଙ୍କ ଆଗମନ ପରେ ଓଡ଼ିଶାରେ କଂଗ୍ରେସ ସପକ୍ଷରେ ଏକ ରକମ ହାୱା ସୃଷ୍ଟି ହୋଇଥିଲା ମୋଟ ଷାଠିଏଟି ଆସନ ମଧ୍ୟରୁ ଗଭର୍ଣ୍ଣର ଚାରିଜଣଙ୍କୁ ନୋମିନେଟ୍ କରୁଥିବାରୁ ବାକି ଛପନଟି ଆସନ ପାଇଁ ନିର୍ବାଚନ ହୋଇଥିଲା କଂଗ୍ରେସ ସଇଁତିରିଶଟି ଆସନରେ ପ୍ରାର୍ଥୀ ଦେଇଥିଲା ସେଥିମଧ୍ୟରୁ ଛତିଶଟି ଆସନରେ ବିଜୟୀ ହୋଇଥିଲା କଂଗ୍ରେସର ବିପୁଳ ବିଜୟ ପରେ ପଣ୍ଡିତ ନୀଳକଣ୍ଠ ଦାସ କଂଗ୍ରେସର ନେତା ନିର୍ବାଚିତ ହେବେ ବୋଲି ଆଶା କରାଯାଉଥିଲା କାରଣ ତାଙ୍କୁ ଛତିଶ ଜଣ ବିଧାୟକଙ୍କ ମଧ୍ୟରୁ କୋଡ଼ିଏ ଜଣ ବିଧାୟକ ସମର୍ଥନ କରୁଥିଲେ ସେ ନେତା ନିର୍ବାଚିତ ହୋଇଥିଲେ ସଂଖ୍ୟାଗରିଷ୍ଠ ଦଳର ନେତା ଭାବେ ସେ ହୋଇଥାନ୍ତେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ସେତେବେଳେ ମୁଖ୍ୟମନ୍ତ୍ରୀ ପଦବୀ ନଥିଲା ଏହି ପଦବୀକୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା ତେବେ ନେତା ନିର୍ବାଚନ ପୂର୍ବରୁ କଂଗ୍ରେସରେ ଆରମ୍ଭ ହେଲା ଗୋଡ଼ଟଣା ରାଜନୀତି ସେତେବେଳେ ଉତ୍କଳ ପ୍ରଦେଶ କଂଗ୍ରେସର ଅନ୍ୟତମ ନେତା ଡକ୍ଟର ହରେକୃଷ୍ଣ ମହତାବ ସେଣ୍ଟ୍ରାଲ କଟକର ବିଧାୟକ ବିଚିତ୍ରାନନ୍ଦ ଦାସଙ୍କ ସହ ହାତ ମିଳାଇ ଗୋଟିଏ ରୁଲ କମିଟି ଗଠନ କଲେ ସେହି କମିଟି ରୁଲିଂ ଦେଲେ ଯେ ନିର୍ବାଚିତ ସଦସ୍ୟଙ୍କ ବ୍ୟତୀତ ବାହାରୁ କେହି ବିଧାୟକମାନଙ୍କ ନେତା ହୋଇପାରିବେ ନାହିଁ ତେଣୁ ସଂଖ୍ୟାଧିକ ସମର୍ଥନ ଥାଇ ମଧ୍ୟ ପଣ୍ଡିତ ନୀଳକଣ୍ଠ ଦାସ ନେତା ନିର୍ବାଚିତ ହୋଇପାରିଲେ ନାହିଁ ଆଉ ନୀଳକଣ୍ଠ ଦାସଙ୍କର ଏହି କୋଡ଼ିଏ ଜଣ ସମର୍ଥକ ବାଧ୍ୟ ହୋଇ ବିଶ୍ୱନାଥ ଦାସଙ୍କୁ ସମର୍ଥନ ଜଣାଇଲେ ଫଳରେ ବିଶ୍ୱନାଥ ଦାସ କଂଗ୍ରେସ ବିଧାୟକ ଦଳର ନେତା ହେଲେ ଏପଟେ କଂଗ୍ରେସର କେନ୍ଦ୍ରୀୟ ନେତାମାନେ ସ୍ଥିର କଲେ ଯେ ଗଭର୍ଣ୍ଣରଙ୍କ ହାତରେ ଯେଉଁ କ୍ଷମତା ରହିଛି ଯେ ସେ ଚାହିଁଲେ ମନ୍ତ୍ରୀ ପରିଷଦର ନିଷ୍ପତ୍ତିକୁ ରଦ୍ଦ କରିଦେଇପାରିବେ ଓ ଦରକାର ପଡ଼ିଲେ ବଦଳାଇ ଦେଇପାରିବେ ତାହା ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ କଂଗ୍ରେସ ସରକାରରେ ଆଉ ଅଂଶଗ୍ରହଣ କରିବ ନାହିଁ କଂଗ୍ରେସର ଏହି ନିଷ୍ପତ୍ତିକୁ ମାନିବା ପାଇଁ ସବୁ ପ୍ରଦେଶ କଂଗ୍ରେସ କମିଟିଗୁଡ଼ିକୁ ନିର୍ଦ୍ଦେଶ ଦିଆଗଲା ତେଣୁ ସଂଖ୍ୟାଗରିଷ୍ଠ ଦଳର ନେତା ବିଶ୍ୱନାଥ ଦାସ ଓଡ଼ିଶାରେ ସରକାର ଗଢ଼ିବାକୁ ମନା କରିଦେଲେ ସେତେବେଳେ ପାରଳାଖେମୁଣ୍ଡି ରାଜା ନିର୍ବାଚନରେ ଜିତିଥାନ୍ତି କିନ୍ତୁ ତାଙ୍କ ଦଳରୁ ଜିତିଥିବା ବିଧାୟକଙ୍କ ସଂଖ୍ୟା ଯଥେଷ୍ଟ କମ୍ ଥିବାରୁ ସେ ସରକାର ଗଠନ କରିବାକୁ ସମର୍ଥ ନଥିଲେ ସେତେବେଳେ ଓଡ଼ିଶାର ଗଭର୍ଣ୍ଣର ଥିବା ସାର୍ ଜନ୍ ଅଷ୍ଟିନ୍ ହବାକ୍ଙ୍କର ପାରାଳ ରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସହ ଖୁବ୍ ଭଲ ସମ୍ପର୍କ ଥିଲା ସେ ପାରାଳ ରାଜାଙ୍କୁ ମନେଇ ତାଙ୍କୁ ସରକାର ଗଠନ ପାଇଁ କହିଲେ ପାରାଳ ରାଜା ମଧ୍ୟ ଗଭର୍ଣ୍ଣରଙ୍କ କଥାରେ ରାଜି ହୋଇଗଲେ ଉଣେଇଶହ ସଇଁତିରିଶ ମସିହା ଅପ୍ରିଲ ପହିଲାରେ ପାରାଳଖେମୁଣ୍ଡି ରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ତାଙ୍କ ସହ ଆଉ ଦୁଇ ଜଣ ସହଯୋଗୀ ମନ୍ତ୍ରୀ ଶପଥ ନେଲେ ସେମାନଙ୍କ ମଧ୍ୟରୁ ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକଙ୍କୁ ରାଜସ୍ୱ ବିଭାଗ ଓ ମୌଲବୀ ଲତିଫୁର ରହମାନଙ୍କୁ ଶିକ୍ଷା ବିଭାଗର ମନ୍ତ୍ରୀ କରାଗଲା ଏହାକୁ ବିରୋଧ କରି କଂଗ୍ରେସ ଡାକରାରେ ରାଜ୍ୟବ୍ୟାପୀ ହରତାଳ ପାଳନ ହେଲା ଏହି ଘଟଣାର ଅଳ୍ପ କେତେ ଦିନ ପରେ ଦିଲ୍ଲୀରେ ଗଭର୍ଣ୍ଣର ଜେନେରାଲ ଓ କଂଗ୍ରେସର କେନ୍ଦ୍ରୀୟ ଦଳ ନେତାଙ୍କ ମଧ୍ୟରେ ବୁଝାମଣା ହୋଇଗଲା କଂଗ୍ରେସ କାର୍ଯ୍ୟକାରୀ କମିଟି ସରକାର ଗଠନ କରିବାକୁ ପ୍ରାଦେଶିକ ନେତାମାନଙ୍କୁ ଅନୁମତି ଦେଲେ ବିବାଦର ସମାଧାନ ହୋଇଯିବାରୁ ଜୁଲାଇ ତେର ତାରିଖରେ କୃଷ୍ଣଚନ୍ଦ୍ର ଗଜପତି ଇସ୍ତଫା ଦେଇଦେଲେ ଆଉ ଜୁଲାଇ ଉଣେଇଶ ତାରିଖରେ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ତାଙ୍କ ଦୁଇ ସହଯୋଗୀ ମନ୍ତ୍ରୀ ହେଲେ ନିତ୍ୟାନନ୍ଦ କାନନଗୋ ରାଜସ୍ୱ ବିଭାଗ ମନ୍ତ୍ରୀ ଓ ବୋଧିରାମ ଦୁବେ ଶିକ୍ଷାମନ୍ତ୍ରୀ ମୁକୁନ୍ଦ ପ୍ରସାଦ ଦାସ ହେଲେ ବାଚସ୍ପତି ଓ ନନ୍ଦକିଶୋର ଦାସ ହେଲେ ଉପବାଚସ୍ପତି ଉଣେଇଶହ ଅଣଚାଳିଶ ମସିହା ସେପ୍ଟେମ୍ବର ମାସରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା ବ୍ରିଟିଶ ସରକାର ଭାରତର ଲୋକମତକୁ ନ ନେଇ ଭାରତକୁ ଯୁଦ୍ଧରେ ସାମିଲ କରିଥିବାରୁ କଂଗ୍ରେସ ଏହାର ଘୋର ପ୍ରତିବାଦ କଲା ବିଭିନ୍ନ ପ୍ରଦେଶରେ ଥିବା କଂଗ୍ରେସ ମନ୍ତ୍ରିମଣ୍ଡଳଗୁଡ଼ିକୁ ଇସ୍ତଫା ପ୍ରଦାନ କରିବା ପାଇଁ କଂଗ୍ରେସ ହାଇକମାଣ୍ଡ ନିର୍ଦ୍ଦେଶ ଦେଲେ ନିର୍ଦ୍ଦେଶ ପାଇ ବିଶ୍ୱନାଥ ଦାସଙ୍କ କଂଗ୍ରେସ ମନ୍ତ୍ରିମଣ୍ଡଳ ଉଣେଇଶହ ଅଣଚାଳିଶ ମସିହା ନଭେମ୍ବର ଚାରି ତାରିଖରେ ଇସ୍ତଫା ଦେଇଦେଲେ କଂଗ୍ରେସ ମନ୍ତ୍ରିମଣ୍ଡଳର ଇସ୍ତଫା ପରେ ରାଜ୍ୟପାଳ ଶାସନ କ୍ଷମତାରେ ରହିଲେ ସେହିଦିନଠାରୁ ଓଡ଼ିଶାରେ ରାଜ୍ୟପାଳ ଶାସନ ଜାରି ହେଲା ଓ ଏହା ଉଣେଇଶହ ଏକଚାଳିଶ ମସିହା ନଭେମ୍ବର ଅଠେଇଶ ତାରିଖ ଯାଏ ରହିଲା ଏହି ସମୟରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସତ୍ୟାଗ୍ରହ ଆରମ୍ଭ ହେଲା ଫଳରେ ଅନେକ କଂଗ୍ରେସ ନେତା ଜେଲ୍ ଭିତରେ ରହିଲେ ପ୍ରଦେଶର ଅନେକ ନିର୍ବାଚିତ କଂଗ୍ରେସ ବିଧାୟକ ମଧ୍ୟ ଜେଲ୍ରେ ରହିଲେ ଏବେ ପୁଣି ଖୋଜା ପଡ଼ିଲା ପାରାଳାରା ଯାଙ୍କୁ ଉଣେଇଶହ ଏକଚାଳିଶ ମସିହା ନଭେମ୍ବର ଚବିଶ ତାରିଖରେ ପୁଣି ଥରେ ପାରାଳାଖେଉଣ୍ଡି ରାଜା କୃଷ୍ଣଚନ୍ଦ୍ର ଗଜପତି ଅନ୍ୟ ଦଳର ସଦସ୍ୟମାନଙ୍କ ସମର୍ଥନରେ ମିଳିତ ମନ୍ତ୍ରିମଣ୍ଡଳ ଗଠନ କଲେ ଆଉ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଏଥର ତାଙ୍କ ତିନି ଜଣିଆ ମନ୍ତ୍ରିମଣ୍ଡଳରେ ମୌଲବୀ ଅବଦୁସ୍ ଶୋଭନ ଖାଁ ଓ କଂଗ୍ରେସ ଛାଡ଼ି ଫର୍ୱାର୍ଡ଼ ବ୍ଲକରେ ଯୋଗ ଦେଇଥିବା ଗୋଦାବର୍ଷ ମିଶ୍ର ରହିଲେ କଂଗ୍ରେସ ନେତାଙ୍କ ସତ୍ୟାଗ୍ରହ ବନ୍ଦ ହୋଇଗଲା ପରେ କଂଗ୍ରେସ ନେତା ଓ ବିଧାୟକମାନେ ଜେଲ୍ରୁ ମୁକ୍ତି ପାଇ ଫେରିଲେ ଏହି ସଂଖ୍ୟାଲଘୁ ସରକାରକୁ ଅଟେଇବା ପାଇଁ ଉଦ୍ୟମ ଆରମ୍ଭ କଲେ କିନ୍ତୁ ସରକାର ଏଥର ବର୍ତ୍ତିଗଲା କାରଣ ସେହି ସମୟରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା ଏ ହେଉଛି ଉଣେଇଶହ ବୟାଳିଶ ମସିହାର କଥା ନବକୃଷ୍ଣ ଚୌଧୁରୀ ପ୍ରାଣନାଥ ପଟ୍ଟନାୟକ ଓ ବିଶ୍ୱନାଥ ଦାସ ଆଦି ବହୁ ନେତାଙ୍କ ସମେତ ଅଠର ଜଣ ବିଧାୟକ ଯାଇ ଜେଲ୍ରେ ରହିଲେ ରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓଙ୍କର ଏହି ସଂଖ୍ୟାଲଘୁ ସରକାର ପ୍ରାୟ ତିନିବର୍ଷ କ୍ଷମତାରେ ରହିବା ପରେ ଅନ୍ତର୍ଦ୍ଵନ୍ଦ ଆରମ୍ଭ ହେଲା ଶେଷରେ ପ୍ରଧାନମନ୍ତ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଉଣେଇଶହ ଚଉରାଳିଶ ମସିହା ଜୁନ୍ ଅଣତିରିଶ ତାରିଖରେ ଇସ୍ତଫା ପ୍ରଦାନ କଲେ ରାଜ୍ୟପାଳ ସାର୍ ହାଥନ୍ ଲୁଇସ୍ ଓଡ଼ିଶା ପ୍ରଦେଶର ଶାସନ ଦାୟିତ୍ୱ ନିଜ ହାତକୁ ନେଲେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ରାଜ୍ୟପାଳ ଶାସନ ଜାରି ହେଲା ଉଣେଇଶହ ପଇଁଚାଳିଶ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା ବ୍ରିଟେନ୍ର ସାଧାରଣ ନିର୍ବାଚନରେ ଶ୍ରମିକ ଦଳ ଶାସନ କ୍ଷମତାକୁ ଆସିଲା ଆଟଲି ହେଲେ କ୍ୟାବିନେଟ୍ର ମୁଖ୍ୟ ଭାରତ ସ୍ୱାଧୀନତା ସଂଗ୍ରାମ ପ୍ରତି ଶ୍ରମିକ ଦଳର ସହାନୁଭୂତି ଥିଲା ଭାରତକୁ ସ୍ୱାଧୀନ କରିବା କଥା ବ୍ରିଟିଶ ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଲେ ଏଥିପାଇଁ କେବଳ ଭାରତବାସୀଙ୍କୁ ନେଇ ଏକ ସରକାର ଗଠନ କରିବା ଜରୁରୀ ହୋଇପଡ଼ିଲା ତେଣୁ ପ୍ରାଦେଶିକ ସଭାର ନିର୍ବାଚନ ଉଣେଇଶହ ଛୟାଳିଶ ମସିହା ମଧ୍ୟରେ ସାରିବା ପାଇଁ ଘୋଷଣା କରାଗଲା ଜେଲ୍ରେ ଥିବା ସମସ୍ତ କଂଗ୍ରେସ ନେତାଙ୍କୁ ଖଲାସ କରିଦିଆଗଲା ବ୍ରିଟିଶ ସରକାରଙ୍କ ନୂଆ ନୀତି ଅନୁସାରେ ଓଡ଼ିଶା ପ୍ରଦେଶର ରାଜ୍ୟପାଳ ଏକ ବିଜ୍ଞପ୍ତିରେ ଉଣେଇଶହ ପଇଁଚାଳିଶ ମସିହା ସେପ୍ଟେମ୍ବର ଚଉଦ ତାରିଖ ଦିନ ଓଡ଼ିଶା ବିଧାନସଭାକୁ ଭାଙ୍ଗିଦେଲେ ଆଠ ବର୍ଷରୁ ଅଧିକ କାଳ ରହିଥିବା ଓଡ଼ିଶାର ପ୍ରଥମ ବିଧାନସଭା ଭାଙ୍ଗିଗଲା ନୂତନ ବିଧାନସଭା ଗଠନ ପାଇଁ ନଭେମ୍ବର ମାସରେ ପ୍ରସ୍ତୁତି ପର୍ବ ଆରମ୍ଭ ହେଲା ପୂର୍ବ ବିଧାନସଭା ପରି ଏହି ବିଧାନସଭା ନିମନ୍ତେ ଷାଠିଏଟି ଆସନ ଉଦ୍ଦିଷ୍ଟ ରହିଲା ବିଶ୍ୱନାଥ ଦାସ ନିର୍ବାଚନ ଆଇନ ଉଲ୍ଲଂଘନ କରିଥିବାରୁ ଉଣେଇଶହ ତେୟାଳିଶ ମସିହା ଅଗଷ୍ଟ ଅଠେଇଶ ତାରିଖରୁ ବିଧାନସଭା ସଭ୍ୟ ପଦ ପାଇଁ ଛଅ ବର୍ଷ ସକାଶେ ଅଯୋଗ୍ୟ ବିବେଚିତ ହେଲେ ତେଣୁ ସେ ଉଣେଇଶହ ଛୟାଳିଶ ମସିହା ନିର୍ବାଚନରେ ପ୍ରାର୍ଥୀ ହୋଇପାରିଲେ ନାହିଁ ସେ ଓ ହରେକୃଷ୍ଣ ମହତାବ କଂଗ୍ରେସ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଲେ ଉଣେଇଶହ ଛୟାଳିଶ ମସିହା ଏପ୍ରିଲ ଚାରି ତାରିଖରୁ ନଅ ତାରିଖ ଯାଏ ଓଡ଼ିଶାରେ ପ୍ରାଦେଶିକ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେଲା ଏହି ନିର୍ବାଚନରେ କଂଗ୍ରେସ ଦଳ ପ୍ରତି ଜନସାଧାରଣଙ୍କ ପ୍ରବଳ ସମର୍ଥନ ମିଳିଲା କଂଗ୍ରେସ ଦଳ ସତଚାଳିଶଟି ଆସନ ଲାଭ କଲା ସେଥିମଧ୍ୟରୁ ଛତିଶଟି ଆସନ ବିନା ପ୍ରତିଦ୍ୱନ୍ଦ୍ୱିତାରେ ମିଳିଲା ଏହି ନିର୍ବାଚନରେ ୟୁନାଇଟେଡ୍ ପାର୍ଟି ଓ ନ୍ୟାସନାଲିଷ୍ଟ ପାର୍ଟିର କୌଣସି ପ୍ରାର୍ଥୀ ଜିତିପାରିଲେ ନାହିଁ ଓଡ଼ିଶାର ଦ୍ୱିତୀୟ ବିଧାନସଭାରେ କଂଗ୍ରେସ ସତଚାଳିଶ ମୁସଲିମ୍ ଲିଗ୍ ଚାରି କମ୍ୟୁନିଷ୍ଟ ଏକ ସ୍ୱାଧୀନ ଚାରିଟି ଆସନରେ ଜିତିଥିଲେ କଂଗ୍ରେସର ବିପୁଳ ବିଜୟରେ ବିରୋଧୀମାନେ ହତବାକ୍ ହେଇଗଲେ କଂଗ୍ରେସର ନୈତିକ ବଳ ମଧ୍ୟ ବୃଦ୍ଧି ପାଇଲା ଏହା ସହିତ ଟକ୍କର ଦେବା ପାଇଁ ଓଡ଼ିଶାରେ ଆଉ କୌଣସି ସୁସଙ୍ଗଠିତ ରାଜନୈତିକ ଦଳ ନଥିଲା ଉଣେଇଶହ ଏକଚାଳିଶରେ ମିଳିତ ସରକାରରେ ଥିବା ଅସନ୍ତୁଷ୍ଟ କଂଗ୍ରେସ ନେତା ପଣ୍ଡିତ ନୀଳକଣ୍ଠ ଦାସ ପଣ୍ଡିତ ଗୋଦାବରୀ ମିଶ୍ର ଯଦୁମଣି ମଙ୍ଗରାଜ ଓ ଦିବାକର ପଟ୍ଟନାୟକ ପ୍ରଭୃତିଙ୍କର ଏ ନିର୍ବାଚନରେ କୌଣସି ସତ୍ତା ରହିଲା ନାହିଁ ପୂର୍ବ ଭଦ୍ରକ ଆସନରୁ ଜିତିଥିବା ହରେକୃଷ୍ଣ ମହତାବ କଂଗ୍ରେସର ସର୍ବସମ୍ମତ ନେତା ନିର୍ବାଚିତ ହୋଇ ଉଣେଇଶହ ଛୟାଳିଶ ମସିହା ଅପ୍ରିଲ ତେଇଶ ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ପରାଧୀନ ଭାରତରେ ସେ ଥିଲେ ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ ଏହି ଅଧ୍ୟାୟକୁ ଶେଷ କରି ମୁଁ ଏଇଠି ରହୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ